ଭାଇ ତିଆରି କଲେଣି ଅଣ୍ଡା ରୋଲ, ଟିକେ ଖିଆ ହବ ଆଉ ତା ସହ ଟିକେ ମସଲା ଚାଟ ବି ଚାଖିଦବା। ଆଉ ସକାଳୁ ସକାଳୁ ଜଳଖିଆରେ ଟିକେ ମସ୍ତ ଇଟିଲି ଆଉ ତରକାରୀ ଖାଇଦେଇ ଆମ ବାଡିରୁ ଝୁଡଙ୍ଗ ଛୁଇଁ ତୋଳି ସାରିଲା ପରେ ସିଧା ସାଇକେଲ ଧରି ବାହାରି ପଡିଥିଲୁ ଆମେ ଆମ କାମରେ। ଉଦୁ ଉଦିଆ ଖରା ବେଳରେ କାମ ସାରି ଆସି ଗାଧୋଇ ପାଧୋଇ ଆମ ଘରେ ହୋଇଥିବା ଖାଇବାକୁ ଟିକେ ଖାଇଦେଇ ପ୍ରସ୍ତୁତ ହୋଇ ବାହାରିଲୁ ଟିକେ ଦୂର ଜାଗାକୁ ଆଉ ଗୋଟେ କାମରେ ଯିବା ପାଇଁ। ଯା ହଉ, କାମଟା ବି ଏକାଥରେ ହୋଇଯିବ ଆଉ ଭିଡିଓଟା ବି ଗୋଟେ ହୋଇଯିବ। ବର୍ଷା ବି କଣ ଟୋପାଏ ଟୋପାଏ ପକେଇଲାଣି, କଣ ହବ କେଜାଣି? କଣ ଆମର ସେପଟେ ଏତେ ଜୋରରେ ବର୍ଷା, ଏପଟେ ଏତେ ଜୋରରେ ଖରା। ଫାଇନାଲି କାମ ଉପରେ ଆସି ପହଞ୍ଚି ଆମେ ଛିଡା ହୋଇଛୁ। ଧୀରେ ଧୀରେ କାମର ସମୟ ବଢି ଯାଉଥିବାରୁ ରାସ୍ତା ଉପରେ ଖାଲି ଗାଡି ମଟର ଯାତାୟତ ଦେଖୁଛୁ। ବସି ବସି ପୁରା ନିଦ ଲାଗିବାରୁ ପାଖରେ ଥିବା ଗୋଟେ ଚା ଦୋକାନକୁ ଯାଇ ସେଠାରୁ ଚା ଆଣି ଏବେ ପିଉଛୁ। ହଉ, କେତେ ସମୟ ଲାଗୁଛି ଲାଗୁ। ଆଉ ଆଲୁ ଭୁଜିଆ, ୟାକୁ ବି ଟିକେ ପାଟିରେ ପକେଇବା। କାମ ସାରି ଘରକୁ ଫେରୁ ଫେରୁ ସାଙ୍ଗମାନେ ରାତି ହୋଇଗଲାଣି। ଭୋକ ବହୁତ ଜୋରରେ ଲାଗିବାରୁ ଏବେ ଆସିଗଲୁ ଫାଷ୍ଟଫୁଡ ଦୋକାନକୁ ଗୋଟେ ଅଣ୍ଡା ରୋଲ ଖାଇବା ପାଇଁ। ଭାଇ ଆଉ ଡେରି ନ କରି ପଟାପଟ ରୋଲ ବନେଇକି ଦେଇଦେଲେ ଖାଇବା ପାଇଁ। ଘରେ ଆଜି ଆମିଷ ଖାଇବେ ନାହିଁ ବୋଲି କହିବାରୁ ପାଖରେ ଥିବା ଚାଟ ଦୋକାନକୁ ଆସିଗଲୁ ଟିକେ ଚାଟ ନେବା ପାଇଁ। ସବୁ କିଛି କାମ ଧନ୍ଦା ସାରି ଏବେ ଆମେ ଘରକୁ ଫେରୁଛୁ।